जय जगन्नाथ। ज्योतिर्विद डॉक्टर प्रमोद पात्र। भाग्यफल कार्यक्रम कर्मकर्ता मानक तरफ रु के न्यूज टीवी रो परिवार तरफ रु ओ मो निज तरफ रु समस्त दर्शक बंधु मानक स्वागत करू। आरंभ करिबा हमर कार्यक्रम बीज मंत्र रु। सर्वमंगल मंगल्ये शिव सर्वात साधिके शरण्ये त्र्यंबके गौरी नारायणी नमस्तुते। शरणागत दीनार्थ परित्राण परायणे सर्वस्वाति हरिदेवी नारायणी नमस्तुते। सर्वबाधा प्रसंबनम लोकेश क्लेशपरी हरिओं तत्सत। ओम शांति शांति शांति। देखंतु आमे जदि विचार करिबा वर्तमान रो जुगोपयोगी कथा मनुष्य र आशा असुमारी आशार किसी निर्दिष्ट पॉइंट न थामती आप अर्थ अर्थ मु कहबी मोर सीमित ज्ञान भितर अर्थ गोटे संख्या आज्ञा नंबर नंबर रिमती किसी अंत ना जो मैंने अर्थ प्रति आशा करनर्थ सिना सृष्टि हे कौन सी प्रकार स्टैच्युरिटी पॉइंट परिपक्व बिंदु आपबे ना आशा करवा भूल नुह किंतु लक्षण रेखा नियंत्रण भीतर रहिबा उचित। काहेकि मैं कथा कह आशा तो क्या विभिन्न उपाय उपाय मान उपदेश मध्यम कह आशा हूँ दुखर कारण आशार विनाश रे दुखर विनाश बहुत पंडित ज्ञानी पुरुष माने कहिछन्ते किंतु निजे आशा रखिछन्ते। चैरिटी स्टार्ट्स फ्रॉम होम। सो ए परिप्रेक्षी में कहबी सिद्धार्थ गौतम बुद्ध जी की पूज्य नमस्य आदर्श अनुप्राणित हवा सी कहले आशा विनाश रे दुखर विनाश। जदि सिद्धार्थ रजा पुओ ही सुंदरी पत्नी को विवाह करी संतान प्राप्त पिता है मध्य सी जदि आशा न रखी था सिद्धार्थ गौतम बुद्ध रे परिणत होता आसिले बुद्ध गयारे बसिले जप तप पूजा कले सिद्धार्थ रु गौतम बुद्ध हेले आशा रखिबे किंतु नियंत्रण लेखा भितर यही परिप्रेक्षी प्रत्येक जिनस पॉजिटिव सेन्स नेगेटिव सेन्स ना कहीं कथा कहली गोटे छोटिया गपटे परिप्रेक्षी में कह थे जड़े लोक बहुत पूजापूजी करघा निष्ठा नीति नियम सब प्रकार जलांजलि कर भगवान संतुष्ट हेले आमर तो धार्मिक कथा आप देखिंट रामायण महाभारत अठरटी पुराण सब परीक्षा करने को आसती भगवान निजे आसिले देखिले भल पूजा कर सन्तुष्ट हो दर्शन दे गपुर जहाँ आप शिखिपारे सी कहले प्रभु आपन को दर्शन कली मोर जीवन चरितार्थ हो गला ना ना तथापि तू श्रृंखलित भाव नीति नियम भाव जो पूजा करतुष्ट हो पलि आसली मुझे किसी जिनस बेला प्रभु मोर किसी दरकार ना आप दर्शन दे मैंने सिद्धि होगली तथापि भगवान कहले तुमको यही तीन टी छोट छोट फरुआ हालुका नव पूजा कर जेहेतु तुम पूजा मु संतुष्ट नीति नियम श्रृंखलित भाव करेणुक मुझे देवी से कहला प्रभु दर्शन दे मोर कौन दरकार भगवान बाध्य कहले ना तुम्हें पूजा कर तुम उपर मोर आत्मविश्वास रही तीनो फरुआ दे चलीगले कि सर्त रखिले सर्त खिलाफ कर मनुष्य जाति हूँ मास्टरी ब्रिच अफ कंट्राक्ट चुक्तिर खिलाफ मैंने मैन इज अलवेज गेट्स लास्ट फॉरगेट्स बट डू नो व्हाट गॉड इज डूइंग ही अलवेज गिव्स गिव्स लास्ट फॉरगेट्स सी जानते शेष पर्यायर आम पाख को जवा सर्त रखिले कौन यो फरुआ दे कि जा विधिवत भाव में जमी पूजा करू तो पूजा संतुष्ट हो मुसिले पुणी आउ थे आसवी तक पूजापूजी कर खोलून भगवान चलीगले मनुष्य जाति आज्ञा सबुठार अविश्वासी जाति यही दुनिया रे कई ना तथापि मनुष्य पाखे मानविकता ह्यूमन बीइंग माइनस ह्यूमानिटी एदर ही इज ए बीस्ट आर सुपरनेचुरल पावर पशु हो ना भगवान भगवान तो प्रश्न उठुना क्योंकि मनुष्य भगवान उभा गले आर आशा बढ़ला
ସନ୍ଦେହ ବଢ଼ିଲା। ସନ୍ଦେହ ଭିତରେ ଦୁନିଆ ବି ଡାଉଟ୍ ଇଜ୍ ଇଜି ଫେଥ୍ ଇଜ୍ ଡିଫିକଲ୍ଟ। ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ବଟ୍ ଫେଥ୍ ଗ୍ରୋସ୍ ଇଫ୍ ଇଟ୍ ୟୁଜେସ୍। ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଯେତେବେଳେ ଭଗବାନ ଉଭା ହେଇଗଲେ, ସିଏ ଗୋଟେ କୋଣକୁ ଗଲା, ସର୍ତ୍ତକୁ ଭୁଲିଗଲା, ଗୋଟେ ଫରୁଆ ଖୋଲା, ହାଲୁକା ଲାଗୁଛି। ଭଗବାନ ଦେଇଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛି, ଦେଖିଲା କିଛି ନାହିଁ, କ୍ରୋଧାନ୍ୱିତ ଯେ ଭଗବାନ ନିଜେ ଡାକିଲେ, ମୁଁ ଆମନ୍ତ୍ରଣ କରିନି, ମୋ ପୂଜାରେ ସନ୍ତୁଷ୍ଟ ହେଇକି ଆସିଲେ, ସର୍ତ୍ତ କଥା ଭୁଲି ଯାଇଛି, କିଛି ନାହିଁ। ଦ୍ୱିତୀୟ ଫରୁଆକୁ ଖୋଲା, ସିଏ ବି ଖାଲି କ୍ରୋଧର ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲା। ଅଶ୍ରାବ୍ୟ ଅଭଦ୍ର ଭାଷାରେ ମଧ୍ୟ ଭଗବାନଙ୍କୁ ସମାଲୋଚନା କରିବାକୁ ସେ ପଛାଇଲେ ନାହିଁ, କିନ୍ତୁ ଭୁଲିଗଲା ଯେ ଭଗବାନ ସର୍ତ୍ତ ରଖିଛନ୍ତି ଖୋଲିବାକୁ। ପ୍ରଥମ ଫରୁଆ ଖୋଲା କିଛି ନାହିଁ, ଦ୍ୱିତୀୟ ଫରୁଆ ଖୋଲା କିଛି ନାହିଁ, କ୍ରୋଧାନ ତୃତୀୟ ଫରୁଆ ଖୋଲିବାକୁ ଯାଉଛି, ଭଗବାନ ଆସିଲେ। ସିଏ ନ ବୁଝି ନ ଶୁଝି ଭଗବାନଙ୍କ ଉପରେ କ୍ରୋଧାନ୍ୱିତ। ଭଗବାନ ଯେ କହ ନା ଆଜ୍ଞା, ମୁଁ ତ ମାଗୁନଥିଲି, ମୋତେ ଦେଲେ ପୂଜା କରିବା ପାଇଁ, ଏତେ ତ କିଛି ନାହିଁ, ବୋଲେ ମୋର ସର୍ତ୍ତ କ'ଣ, ତୋତେ ଖୋଲିବାକୁ ମନା କରିଥିଲେ, ତୋର ଭୁଲ କରୁଛୁ ନା ଆଜ୍ଞା, ମନୁଷ୍ୟ ଜାତି ଆଜ୍ଞା, ସନ୍ଦେହୀ ଜାତି, ଖୋଲିଦେଲି କ୍ଷମା କରିବେ, କ'ଣ ଥିଲା କ'ଣ ମିଳିବ, ଖୋଲି ତ ସାରିଲୁଣି, ଆଉ ବନ୍ଦ ହେବନି, କାଳେ ତୃତୀୟ ଫରୁଆ ଶେଷ ଫରୁଆଟାକୁ ଖୋଲିଦେବୁ ବୋଲି ମୁଁ ତୁରନ୍ତ ଆସିଲି। ପ୍ରଭୁ କ'ଣ ଥିଲା, ବହୁତ କାକୁତି ମିନତି ହେଲା ପରେ ଭଗବାନ ତାକୁ ବ୍ୟାଖ୍ୟା କରିଛନ୍ତି। ପ୍ରଥମ ଫରୁଆ କହିଲି, ଶୁଣିଲୁନି, ଖୋଲିଦେଲୁ, ବନ୍ଦ ତ ହେବନି, କ'ଣ ଥିଲା ନା ରୋଗ ଆଉ ବ୍ୟାଧି। ଭଗବାନ ମଧ୍ୟ ମର୍ତ୍ତପୁରରେ ଜନ୍ମ ହେଲେ ସେଥିରୁ ବହିର୍ଭୁକ୍ତ, ସେଥିପାଇଁ ତ ଆପଣ ଦେଖୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ଜଗନ୍ନାଥ ରହିଲା ପରେ ରୋଗ ଆଉ ବ୍ୟାଧି, ଭଗବାନ ମଧ୍ୟ ଜନ୍ମ ହେଲେ ଏଠି ଭୋଗିବେ। ପ୍ରଥମ ଫରୁଆ ଖୋଲିଦେଲୁ, ଦ୍ୱିତୀୟଟା ହେଲା ମୃତ୍ୟୁ, ଶାଶ୍ୱତ୍ୱ ଓ ସତ୍ୟ, ନବେ କଳବର ଦେଖୁଛ, ଭଗବାନ ଆମ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଦ୍ୱିତୀୟ ଖୋଲିଦେଇଛୁ, ମୃତ୍ୟୁ ସୁନିଶ୍ଚିତ, ସେ ଫରୁଆ ବି ବନ୍ଦ ହେବନି, ତୃତୀୟ କାଳେ ଖୋଲିବୁ ବୋଲି ମୁଁ ଆସିଲି ନା କ'ଣ। ସେଇଟା ହେଉଛି ଆଶା, ମନୁଷ୍ୟ ଆଶାକୁ ନେଇ ବଞ୍ଚିଛି ଆଜ୍ଞା। ଆପଣ ହସ୍ପିଟାଲ ଯାଆନ୍ତୁ, ପ୍ରାଣବାୟୁ ଉଡ଼ିଯାଉ, ଛାତିକି ଝାକିବେ, କାଳେ ଗୋଟେ ପବନ ରହିଯାଇଛି, ଆଜି ନହେଲେ କାଲି ହେଇଯିବ, ଆକୁ ନ କହି ତାକୁ କହିଲେ କ'ଣ ହେଇଯିବ, ଏଇ ପଦ୍ଧତିକି ପରିବର୍ତ୍ତନ କରି ଅନ୍ୟ ସବୁ ମନୁଷ୍ୟ ଆଶାକୁ ନେଇ ବଞ୍ଚିଛି। ଏଇ ଯେଉଁ ଆଶା କେତେବେଳେ ବାସ୍ତବତାରେ ପରିଣତ ହେଉଛି, ଆଶା ଆଶଙ୍କାରେ ପରିଣତ ହେଉଛି, ଆଶା ନିରାଶାରେ ପରିଣତ, କିନ୍ତୁ ଆପଣଙ୍କର କର୍ମଫଳ ଭୋଗିବା ସୁନିଶ୍ଚିତ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, ସାଂସ୍କ୍ରିଟ ଇଂଲିଶ, ହ୍ୱାଟ୍ ଇଜ୍ ଫେଟେଡ୍ କ୍ୟାନଟ୍ ବି ବୋଲ୍ଟେଡ୍, ହ୍ୱାଟ୍ ଇଜ୍ ରିଟର୍ନ ୟୋର୍ ଫୋର୍ ହେଡ୍ କ୍ୟାନଟ୍ ରାପ୍ଡ ବାଇ ଏନି ବଡ଼ି, କପାଳ ଲେଖନ କି କରିବାନ। ମନେ ମନେ ଆପଣ ଭାବୁଥିବେ ପ୍ରମୋଦ ବାବୁ ଏ କଥା କହୁଛନ୍ତି ଭାଗ୍ୟଫଳ କାର୍ଯ୍ୟକ୍ରମରେ, ଆଉ କାହିଁକି ଆସିକି କହୁଛନ୍ତି, ଭାବିବେନି ଆପଣ। ମୁଁ ଯଦି କହିବି ଯାହା ଭାବାକୁ ଥିବ ହେବ, ଗଡ୍ ଇଜ୍ ନଟ୍ ଦି ସୋଲ୍ ଅଥର୍ ଅଫ୍ ଅର୍ ଡେଷ୍ଟିନି, ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି, ଯେଉଁମାନେ ଭାବୁଛନ୍ତି ଭୁଲ ଭାବୁଛନ୍ତି। ୱି ଆର୍ ଅଲସୋ ଦି କୋ ଆଥର୍ ଅଫ୍ ଅର୍ ଡେଷ୍ଟିନି, ଆମେମାନେ ତାର ସହ ନିୟନ୍ତା। ଇଫ୍ ୟୁ ଡୁ ଦ ବେଷ୍ଟ ଦେନ୍ ଗଡ୍ ୱିଲ୍ ଡୁ ଦ ରେଷ୍ଟ, ଭଲ କାମ କଲେ ଭଗବାନ ତାକୁ ପରିବର୍ତ୍ତିତ କରିବେ, ଏଥିରେ ଦ୍ୱିମତ ହେବାର ନାହିଁ। ଏଥି ଆପଣ ଯେଉଁ ଭାବୁଛନ୍ତି ଆମେ କର୍ମ କରିବା, କର୍ମ କରିବାର ଅଧିକାର ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ଆପଣଙ୍କୁ ମୁଖ ନିଃସୃତ ବାଣୀ 700 ଶ୍ଳୋକ ଆଜ୍ଞା, 18 ଅଧ୍ୟାୟ ଆଜ୍ଞା ଗୀତା ଆଜ୍ଞା, ଗୋଟାଏ ପୃଷ୍ଠା ଦେଖନ୍ତୁ, ଗୋଟାଏ ଶ୍ଳୋକ ଦେଖନ୍ତୁ, 18 ଯାକ ଅଧ୍ୟାୟ ଦେଖନ୍ତୁ, 700 ଯାକ ଶ୍ଳୋକ, କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ତେଣୁ ଗୀତା ହେଲା କର୍ମ ସହିତ କୋଡ୍ ଅଫ୍ କଣ୍ଡକ୍ଟ, ତାକୁ ନେଇ ଆମେ ଚଳୁଛେ। ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦାବି କରୁଛନ୍ତି, ଦାବି କରିବାରେ କିଛି ଆମର ଆପତ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବାରେ ଆମର କମ୍ପିଟିସନ୍ କରିବାର କିଛି ଲାଭ ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ଯେହେତୁ କି ସମ୍ବିଧାନ ଯେମିତି ତିଆରି ହେଇଛି ଦେଶକୁ ଚଳାଇବା ପାଇଁ, ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ସାଂସାରିକ ଜୀବନ ସୁରୁଖୁରୁରେ କାର୍ଯ୍ୟକାରୀ କରି ଅତିବାହିତ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଆମର ସମ୍ବିଧାନ ହେଲା ଭଗବତ ଗୀତା, ସିଏ ହେଲା କର୍ମ ସଂହିତା। ଆପଣ ଦେଖିବେ ସମ୍ବିଧାନ କେତେଥର ସଂଶୋଧନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୀତା ଗୋଟାଏ ଶ୍ଳୋକ ମଧ୍ୟ ସଂଶୋଧନ ହେଇନାହିଁ। ମୁଁ ଯଦି କହିବି ଯେ ଗୀତା ଖାଲି କର୍ମ ସଂହିତା ନୁହଁ, ଇଜ୍ ଏ ପ୍ରୋବ୍ଲେମ୍ ସଲ୍ଭିଙ୍ଗ ମ୍ୟାନୁଆଲ୍,
ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା, ସେଥିରେ ସବୁ ଜିନିଷ ରହିଛି। ତେଣୁ ଯେଉଁ ଆଶା କଥା କହିଲେ, ଆଶା କରନ୍ତୁ, ନିୟନ୍ତ୍ରଣ ରେଖା ଭିତରେ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଯଦି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ, ଭଗବାନ ଆପଣଙ୍କୁ ପ୍ରକୃତ କ୍ଷେତ୍ରରେ ସବୁ କ୍ଷେତ୍ରରେ ମାର୍ଗଦର୍ଶକ ହିସାବରେ ସାହାଯ୍ୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଆଜିର ମାନେ ଉପଦେଶ। ବର୍ତ୍ତମାନ ଚିନ୍ତା କରିବା, ସମୟ ତ ସରି ସରି ଯାଉଛି। ଆଜିର ଦିନଟି 12 ରାଶି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରାଶି ପାଇଁ କିପରି କଟିବ, ଚୁମ୍ବକରେ ମୁଁ ଉପସ୍ଥାପନ କରିବି। ପ୍ରତ୍ୟେକ ରାଶିରେ 3-3 ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ପ୍ରାଣଦଶା ଶୁକ୍ଳଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ। ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟିଏ ଘରକୁ ଚଳନ ହେବା ପାଇଁ ବହୁତ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଆପଣଙ୍କର 1.5 ବର୍ଷ, କେବଳ ରବି ଗୋଟିଏ ଘରୁ ଗୋଟେ ଚଳନ ପାଇଁ 1 ମାସ, ସଂକ୍ରାନ୍ତି ଦିନ ସିଏ ଚଳନ ହୁଅନ୍ତି। ଯଦି ଆକୁ ତୁଳନାତ ବିଚାର କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 1/1 ଅଶ୍ୱିନୀ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତ୍ତିକା ମେଷ ହଉ, ଆର୍ଥିକ ବୃତ୍ତିଗତ ସ୍ୱାସ୍ଥ୍ୟଗତ ପାରିବାରିକ ସାମାଜିକ ଭୌତିକ ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ମିଳିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3 ନକ୍ଷତ୍ର, 3/2 କୃତ୍ତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ବୃଷ ରାଶି ପାଇଁ ବୃଷ ଲଗ୍ନ ପାଇଁ ଶନି ହେଲେ ଯୋଗକାରକ, ଭୟଭୀତ ହେବେନି ଆଜ୍ଞା। ବହୁତ ଲୋକ ଡରାନ୍ତି ଶନି ନୈସର୍ଗିକ, ମାନେ ୱି ଆର୍ ଭେରି ଗୁଡ୍ ଆଡ଼ଭୋକେଟ୍ସ ଫର୍ ଆର୍ ଓନ୍ ଫଲ୍ଟ ଆଣ୍ଡ ଭେରି ଗୁଡ୍ ଜର୍ଜେସ୍ ଫର୍ ଅଦର୍ ଫଲ୍ଟ। ନିଜ ପରିବାରର ନିଜ ଜାତକ ଦେଖିଲେ ଆମେ ଭଲ ଓକିଲାତି କରିବା, ଅନ୍ୟମାନଙ୍କ ପାଇଁ ଦକ୍ଷ ବିଚାରପତି ହେବା। ତେଣୁ ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ, ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ, ଆଶା ବାସ୍ତବତାରେ ପରିଣତ ହେବ, ବେକାରମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ, ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଞ୍ଜିକା ଅନୁସାରେ ତାରିଖ ଧାର୍ଯ୍ୟ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁନ। ମିଥୁନ ରାଶି 2 ସ୍ୱଭାବ ରାଶି, ଆମେ ମାନେ ଗଠନମୂଳକ ସମାଲୋଚନା କରିବା, 2 ଏକାଧିକ ଉପାୟରେ ଉପାର୍ଜନ କରିବେ, କିନ୍ତୁ ଆମେ କ'ଣ କରୁଛେ, କ୍ରିଟିସିଜମ୍ସ କରୁଛେ। ନିଶ୍ଚିତ ଭାବେ ମିଥୁନ ରାଶି ପାଇଁ ବୃହସ୍ପତି ଏବଂ ଶନିଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭଫଳ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଦେର୍ ୱିଲ୍ ବି ୱିଣ୍ଡଫଲ୍ ଅଫ୍ ମନି, ଅର୍ଥ ସଞ୍ଚୟ କରିବେ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ, କୌଣସି ଜାତୀୟକରଣ ନ୍ୟାସନାଲାଇଜେସନ୍ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଶ୍ରେଷ୍ଠ ସୂଚନା ମିଳୁଛି। କାର୍ଯ୍ୟଦକ୍ଷତା ନିୟମାନୁବର୍ତ୍ତିତା ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଯେଉଁମାନେ କର୍ପୋରେଟ୍ ସେକ୍ଟର ବି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ଏପରିକି ବିଦେଶ ଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅସଲ କର୍କଶ ସ୍ୱଭାବ ଯୁକ୍ତ ହେବେ, ସେଥିରେ ଭାବିବାର କିଛି ନାହିଁ, କିନ୍ତୁ ଏଥିପାଇଁ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କ୍ରୋଧଟା ମଧ୍ୟ ଆବଶ୍ୟକତା ରହିଛି ଆଜ୍ଞା, ଉପସ୍ଥାପନା ନକଲେ ଆପଣ ମୋତେ ଗ୍ରହଣ କରିବେ ନାହିଁ ଆଜ୍ଞା। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଯଦି ଲଙ୍କାର ମାତ୍ରା କମିଯାଏ ତାହେଲେ ସୁସ୍ୱାଦର ମାତ୍ରା ହ୍ରାସ ହୁଏ, ଲଙ୍କାର ମାତ୍ରା ଯଦି ବଢ଼ିଯାଏ କ୍ରୋଧର ମାତ୍ରା ବଢ଼ିଯାଏ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ, ଅତି ଲିମ୍ବୁ ଚିପୁଡ଼ିଲେ ପିତା,
ଅତି ମଧୁର ପୋକ ଖାଏ କାହିଁକି ଲେଖା ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଯେଉଁ କର୍କଟ ରାଶି କଥା ମୁଁ ଆପଣଙ୍କୁ କହିଲି, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅତି ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମୟସୀମା ପୂର୍ବରୁ କାର୍ଯ୍ୟ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ଏକାଧିକ କ୍ଷମତାର ବଳ ଭିତରେ ରହିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ଫାଲଗୁନ ସିଂହ, 12/5 ଉତ୍ତର ଫାଲଗୁନ ସିଂହ। ନାଁରୁ ଆପଣ ବୁଝିସାରିବେ ଆଜ୍ଞା, ଲାୟନ୍ ନିଡ଼୍ସ ନୋ ଇଣ୍ଟ୍ରୋଡକ୍ସନ୍। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଲାୟନ୍ ଇଜ୍ ଅଲୱେଜ୍ ଲାଇନ୍, ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ସୌଭାଗ୍ୟବଶତଃ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଯେଉଁମାନେ କି ପ୍ରଶାସନିକ ପରୀକ୍ଷା ବା କୌଣସି କ୍ଷମତାଶାଳୀ ଅର୍ଥ ଲଗାଣକାରୀ ସଂସ୍ଥା ହେଉ କିମ୍ବା ପ୍ରଶାସନିକ ସେବା ହେଉ କ୍ଷେତ୍ରରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ, ଶନି ନ୍ୟାୟଦାତା ଦଣ୍ଡଦାତା କର୍ମଠ ଗ୍ରହ କୁମ୍ଭ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ର, କାରଣ ରାଶି ନକ୍ଷତ୍ର କେବଳ ଓଡ଼ିଶା ପାଇଁ ନାହିଁ, 8ଟିରୁ ଉର୍ଦ୍ଧ ମାନେ 9 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବିଧାନସଭା ନିର୍ବାଚନ, ଇଏ ସାରା ଭାରତ କଥା ପଡ଼ିଛି। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ବିଜୟୀ ହେବା ସୁନିଶ୍ଚିତ, ଆଶା ବାସ୍ତବତାରେ ପରିଣତ ହେବ, ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/6 ଚିତ୍ରା ତୁଳା, 15/6 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବ୍ୟାଲାନ୍ସ ଅଫ୍ କନ୍ଭିନିଏନ୍ସ ମେଣ୍ଟେନ୍ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ ଲକ୍ଷ୍ୟ ତଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ବିଛା ପରି ପ୍ରକୃତି, କ୍ଷଣକପି ତା କ୍ଷଣକ ପାଇଁ ରହିବ। ଯୁକ୍ତିସଙ୍ଗତ କାରଣ ନଥାଏ, ଔଦ୍ଧତ୍ୟ, ଅହଂକାର ଆପଣଙ୍କୁ ବିବ୍ରତ କରାଇଦେବ। ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ମନ ଚଞ୍ଚଳ କରାଇବ, ବିଶ୍ୱାସ ହରାଇବେ, ଏପରିକି ପରିବାରରେ, କର୍ମକ୍ଷେତ୍ରରେ, ସାଂସାରିକ ଜୀବନରେ, ରାଜନୀତି କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟରେ ଶତ୍ରୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ବିନୀତ ଅନୁରୋଧ, ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଆ ବେଲ୍ ମୁଜେ ମାର୍ ପରି ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନା। ଏଣୁ ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ପାଇଁ ଶତ୍ରୁ ବିଜୟ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକୃଷି ଅନୁଷ୍ଠବ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନି ଜଳ କିଳକମ୍ ମମ ଶତ୍ରୁ ଯୋ। ଏଇ ମନ୍ତ୍ରକୁ ଯଦି ଦୈନନ୍ଦିନ ସକାଳ ବେଳା ସନ୍ଧ୍ୟା ବେଳା ପଢ଼ିବେ, ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରିବେ, ବହୁମାତ୍ରାରେ ଇଷ୍ଟଖଣ୍ଡ ହେବ, ନଚେତ୍ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଧନୁରାଶି, 19/9 ମୂଳା ଧନୁ,
କୋଡ଼ିଏ ବାଇ ନଅ ପୂର୍ବ ଷଣା ଧନୁ, ଏକୋଇଶ ବାଇ ନଅ ଉତ୍ତର ଷଣା। ଆପଣ ଦେଖୁଛନ୍ତି ମୋ ଅପେକ୍ଷା ଧନୁ ରାଶି ଠାରୁ ତୃତୀୟ ବିକ୍ରମ ସାହସ ଜାଗାରେ ନ୍ୟାୟଦାତା ଦଣ୍ଡଦାତା ଶନି ଦୁଇ ବର୍ଷ ଛଅ ମାସ ପର୍ଯ୍ୟନ୍ତ ରହିବେ କୁମ୍ଭ ରାଶିରେ। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ, ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସାଂଗଠନିକ ସ୍ତରରେ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ରହିବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ତରଳ ପଦାର୍ଥ ନିତ୍ୟ ବ୍ୟବହାର ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜି ହିଁ ସଂକଳ୍ପ ନେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର, ଏକୋଇଶ ବାଇ ଦଶ ଉତ୍ତର ଷଡ଼ା ମକର, ବାଇଶ ବାଇ ଦଶ ଶ୍ରବଣା ମକର, ତେଇଶ ବାଇ ଦଶ ଧନିଷ୍ଠ ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏହି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଚତୁର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ପରିବେଶ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଏମାନଙ୍କ ପାଖରେ ଲାୟନ୍ ଆଣ୍ଡ ମାଉସ୍ ରୋଲ୍ର ଦକ୍ଷତା ରହିଛି। କେଉଁଟେ ସିଂହପୁରି ହେବା ଦରକାର ଭଲ ଭାବେ ଜାଣିଛନ୍ତି, କେଉଁଟେ ମୂଷାପୁରି ହୋଇ କାର୍ଯ୍ୟ ହାସଲ କରିନେବା ସେଥିରେ ପାରଙ୍ଗମ। ତେଣୁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ବୃହସ୍ପତି ଶନି ରାହୁ ଏହାଙ୍କ ସପକ୍ଷରେ ଥିବା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତେଇଶ ବାଇ ଏଗାର ଧନିଷ୍ଠା କୁମ୍ଭ, ଚବିଶ ବାଇ ଏଗାର ସତବିଶା କୁମ୍ଭ, ପଚିଶ ବାଇ ଏଗାର ପୂର୍ବଭଦ କୁମ୍ଭ। କୁମ୍ଭ ରାଶି ଆଉ ମକର ରାଶି ପାଇଁ ମୁଁ ବାରମ୍ବାର କହିଆସିଛି, ଯୁକ୍ତି ବି କହିଛି ଯେ ନାହିଁ ଆପଣ ସାଢ଼େ ସାତି ଶନି ଶନି ସପ୍ତାହ ଦୋଷ ନାହିଁ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ, କିନ୍ତୁ ଯୁକ୍ତି ଉପସ୍ଥାପନା କରିପାରୁନାହାନ୍ତି। ସାଢ଼େ ସାତି ଶନି ସପ୍ତାହ କାହାକୁ କୁହାଯାଏ? ରାଶି ଠାରୁ ବାର ଘର ଦୁଇ ବର୍ଷ ଛଅ ମାସ ଶନି ରହିବେ। ଲଗ୍ନ ପ୍ରଥମ ଘର ଦୁଇ ବର୍ଷ ଛଅ ମାସ ରହିବେ, ଦ୍ୱିତୀୟ ଘର ଦୁଇ ବର୍ଷ ଛଅ ମାସ ରହିବେ, ସମୁଦାୟ ମିଶିଲେ ତାକୁ ସାତ ବର୍ଷ ଛଅ ମାସ, ତାକୁ ସାଢ଼େ ସାତି ଶନି ବୋଲି କୁହନ୍ତି। ମକର କୁମ୍ଭ ରାଶି ପାଇଁ ଦ୍ୱାଦଶ ଘର ହେଲା ଧନୁରାଶି, ବୃହସ୍ପତି ତାଙ୍କର ଗୁରୁର ଘର। ଲଗ୍ନ ପ୍ରଥମ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ମକର ରାଶି ପାଇଁ କୁମ୍ଭ ରାଶି ମୂଳ ତ୍ରିକୋଣ ହେବ ନାହିଁ। ଠିକ୍ ସେହିପରି କୁମ୍ଭ ରାଶି ପାଇଁ ଦ୍ୱାଦଶ ଘର ହେଲା ଶନିଙ୍କ ନିଜ ଘର। ବର୍ତ୍ତମାନ ନିଜ ଘରେ ମୂଳ ତ୍ରିକୋଣର ଶନି ଅଛନ୍ତି, ଖରାପ ଦେବେନି, ଆହୁରି ଉତ୍ତର ଉନ୍ନତି କରିବେ। ଦ୍ୱିତୀୟ ସ୍ଥାନକୁ ଯିବେ ଦୁଇ ବର୍ଷ ଛଅ ମାସ ପାଇଁ ମୀନ ରାଶି ଗୃହକୁ, ବୃହସ୍ପତିଙ୍କର ଗୁରୁଙ୍କ ଘର। ଏଣୁ କୁମ୍ଭ ଓ ମକର ରାଶି ପାଇଁ ସାଢ଼େ ସାତି ଶନି ନଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ହଇରାଣ ହରକତ ଫେସ୍ କରିବେ। ଏଭ୍ରି ଏକ୍ସପିରିଏନ୍ସ ଇଜ୍ ଏ ଲେସନ୍ ଆଣ୍ଡ ଏଭ୍ରି ଲସ୍ ଇଜ୍ ଏ ଗେନ୍। କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ, କିନ୍ତୁ ମାନସିକ ଦୁଶ୍ଚିନ୍ତା ହେବ, ଅର୍ଥ ବ୍ୟୟ ମଧ୍ୟ ହେବ, ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ପଚିଶ ବାଇ ବାର ପୂର୍ବଭଦ୍ରବ ମୀନ, ଛବିଶ ବାଇ ବାର ଉତ୍ତର ଭାଦ୍ରବଦ ମୀନ, ସତେଇଶ ବାଇ ବାର ରେବତୀ ମୀନ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଧୁନିକ ଗୃହ ଉପକରଣ ସରଞ୍ଜାମ ମଧ୍ୟ କ୍ରୟ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା ଏପରିକି ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ। କୌଣସି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଭେଷଜ ସମ୍ପର୍କିତ ମେଡ଼ିସିନ୍ ରିଲେଟେଡ଼୍ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ ନିଜ ନାମରେ କିମ୍ବା ପରିବାର କାହା ନାମରେ ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବା ପାଇଁ ଷଷ୍ଠ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଚା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ, ଭାଗ୍ୟଫଳ କେ ନ୍ୟୁଜ୍,
प्लॉट नंबर 187 एन बाय 2 आईआरसी विलेज नयापल्ली भुवनेश्वर 58। वर्तमान तो समय सरी जाय छि, विदाय तो नबा को पड़िबो, किंतु गोटाए शर्त रे आसंता काली आमर एही कार्यक्रम भाग्यफल कार्यक्रम रे केवल के न्यूज टीवी रे आपणक सहित मोर देखा साक्षात हेबो। रहुची, ओम नमः शिवाय।